ସଂସଦରେ ଟ୍ରିପଲ ତଲାକ ବିଲ୍ ଉପରେ ଚର୍ଚ୍ଚା, ସଂଶୋଧନ ଦାବିରେ ବିଜେଡି, କଂଗ୍ରେସ, ଏଆଇଏମ୍ଆଇଏମ୍ ସମେତ ବହୁ ଦଳର ବିରୋଧ। ଆଇନମନ୍ତ୍ରୀ କହିଲେ ଐତିହାସିକ ବିଲ୍ରେ ସୁରକ୍ଷିତ ରହିବ ମହିଳାଙ୍କ ଅଧିକାର। କରୁଣୀ ଚାଷୀଙ୍କ ଚିନ୍ତା, ମଣ୍ଡି ପରେ ମିଲ୍ରେ କେଳେଙ୍କାରୀ ଅଭିଯୋଗ। ମାଲକାନଗିରି ଜିଲ୍ଲାର ସବୁ ମିଲ୍ରେ ଯୋଗାଣ ବିଭାଗର ରେଡ୍। ମନ୍ତ୍ରୀ କହିଲେ ଚାଷୀଙ୍କୁ ଠକିଲେ ରଦ୍ଦ ହେବ ଲାଇସେନ୍ସ। ଶୀତରେ ଥରୁଛି ଓଡ଼ିଶା, 12 ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। ଦାରିଙ୍ଗିବାଡ଼ିରେ ହାଲୁକା ତୁଷାରପାତ, ପାଣିପାଗ ବିଭାଗ କହିଲା 31 ହୋଇପାରେ ହାଲକା ବର୍ଷା। ନୂଆବର୍ଷ ଖୁସି, ଫିକା ପଡ଼ିବା ଆଶଙ୍କା। ପ୍ରଚାରର ପ୍ରଭାବଶାଳୀ ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ହ୍ୱାଟ୍ସଆପ୍, ଫେସବୁକ୍ରେ ସକ୍ରିୟ ପ୍ରମୁଖ ରାଜନୈତିକ ଦଳ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ। ଏବଂ ସାମ୍ବ ଦଶମୀରେ ସୂର୍ଯ୍ୟ ଉପାସନା, ଘରେ ଘରେ ପୂଜା, ସାଙ୍ଗକୁ ପିଠାପଣା। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ, ସୁଦଶା ବ୍ରତ ରଖିଲେ ମହିଳା। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆରମ୍ଭରୁ ବିରୋଧ। ଐତିହାସିକ ଟ୍ରିପଲ ତଲାକ ବିଲ୍ ସଂସଦରେ ଆଗତ ହେବା ପରେ ବିଜେଡି, କଂଗ୍ରେସ ସମେତ ବିଭିନ୍ନ ଦଳ କରିଛନ୍ତି ବିରୋଧ। ବିଜେଡି କହିଛି ବିଲ୍ରେ ଅନେକ ଜାଗାରେ ଅସଙ୍ଗତି ରହିଛି। କଂଗ୍ରେସର କହିବା କଥା, ତଲାକ ପରେ ମହିଳାଙ୍କ ଆର୍ଥିକ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ସେହିଭଳି ଏଆଇଏମ୍ଆଇଏମ୍ ପାର୍ଟି ସାଂସଦ ୱୈସି କହିଛନ୍ତି ଟ୍ରିପଲ ତଲାକ ବିଲ୍ ବ୍ୟକ୍ତିର ମୌଳିକ ଅଧିକାରକୁ କ୍ଷୁର୍ଣ୍ଣ କରୁଛି। To protect the rights of married Muslim women and to prohibit divorce by pronouncing triple talaq by their husbands and to provide for matters connected therewith or incidental thereto। ଲୋକସଭାରେ ଆଗତ ହୋଇଛି ବହୁ ପ୍ରତୀକ୍ଷିତ ଟ୍ରିପଲ ତଲାକ ବିଲ୍। ବିଲ୍କୁ ଐତିହାସିକ ବିବେଚନା କରିବା ସହ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଏହା କୌଣସି ଧର୍ମ କିମ୍ବା ସମ୍ପ୍ରଦାୟ ପାଇଁ ନୁହେଁ, ବରଂ ମହିଳାଙ୍କୁ ସମାନ ଅଧିକାର ଏବଂ ନ୍ୟାୟ ଦେବା ପାଇଁ ଉଦ୍ଦିଷ୍ଟ। ଟ୍ରିପଲ ତଲାକ ଆଇନ ଆଖିରେ ଅପରାଧ, ଏହା କହିବା, ଲେଖିବା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଜଣାଇବା ମଧ୍ୟ ଜାମିନ ବିହୀନ ଅପରାଧ। କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ ଏ ବିଲ୍ ପୂର୍ଣ୍ଣାଙ୍ଗ, କିନ୍ତୁ ବିରୋଧୀ ବାହାର କରିଛନ୍ତି କି? କଂଗ୍ରେସ କହିଛି ମହିଳାଙ୍କୁ ନ୍ୟାୟ ଦେବା ଠିକ୍, କିନ୍ତୁ ତଲାକ ପରେ ସେମାନଙ୍କ ଆର୍ଥିକ ସୁରକ୍ଷା ନେଇ ବିଲ୍ରେ ବ୍ୟବସ୍ଥା କରାଯିବା ଦରକାର। ବିଲ୍ ସଂଶୋଧନ ପାଇଁ ଏକ ଷ୍ଟାଣ୍ଡିଂ କମିଟି କରାଯାଉ ବୋଲି ମତ ରଖିଛି କଂଗ୍ରେସ। ସରକାର କାନୁନ ଲାୟା ହେ ସିର୍ଫ ଇସ୍ ପେ ଚାର କ୍ଲୋଜ ହେ ଅବ ଏକ ବାତ କହି ଜା ରହି ହେ ବେସିକ ଷ୍ଟ୍ରକ୍ଚର କେ ଖିଲାଫ ହେ ମୈଁ କହୁଙ୍ଗା କ୍ୟା ଇସ୍ ମୁଲ୍କ କି ହମାରୀ ବହନୋଁ କା ଜୋ ରାଇଟ ହେ ଆର୍ଟିକଲ 14-15 ମେ ଅଗେନ୍ସଟ ଡିସ୍କ୍ରିମିନେସନ ଓ ବେସିକ ଷ୍ଟ୍ରକ୍ଚର ହେ ୟା ନହିଁ ୟେ ମୈଁ ଜାନନା ଚାହତା ହୁଁ। ଦେର ଆର ସମ ଲାକୁନାସ, ଦୋଜ ଲାକୁନାସ କ୍ୟାନ ବି ରେଟିଫାଇଡ ସିଟିଂ ଟୁଗେଦର ଆଣ୍ଡ ଦ୍ୟାଟ ଇଜ ଦି ଫୋରମ, ଓନ୍ଲି ଫୋରମ ଇଜ ଷ୍ଟାଣ୍ଡିଂ କମିଟି ଆଣ୍ଡ ଷ୍ଟାଣ୍ଡିଂ କମିଟି ଅଲ ପାର୍ଟି ପିପଲ ୱିଲ୍ ବି ଦେୟାର। କେବଳ କଂଗ୍ରେସ ନୁହେଁ, ସଂଶୋଧନ ଦାବିରେ ବିଲ୍କୁ ବିରୋଧ କରିଛନ୍ତି ବିଜେଡି, ଆର୍ଜେଡି, ଏଆଇଏମ୍ଆଇଏମ୍ ଏବଂ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପାର୍ଟି। ଗୃହରେ ଚର୍ଚ୍ଚା ବେଳେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି ବିଲ୍ରେ ଅନେକ ଜାଗାରେ ବିରୋଧାଭାସ ରହିଛି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସିଙ୍କ ମତରେ ଏହି ବିଲ୍ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁର୍ଣ୍ଣ କରୁଛି। ବିଲ୍ ପ୍ରସ୍ତୁତି ପୂର୍ବରୁ ମୁସଲିମ ସମ୍ପ୍ରଦାୟ ସହିତ ଆଲୋଚନା କରିନାହାନ୍ତି କେନ୍ଦ୍ର ସରକାର। There are many internal contradictions, madam, in this bill. And most glaring internal contradiction is found in section 5 and 6. This bill will only bring harvest to more number of cases in the court. And that is the reason why it needs reconsideration. Go back and redraft this bill. We believe that the criminality angle, when no criminal action has occurred, it will be difficult to punish people under a criminal act. So we oppose the the way the bill has been formed, not the bill. This is a conspiracy to remove all form of talaq, and this is nothing but a mischievous and a conspiracy
to take away the Muslim personal law from the minority Muslim of this country. प्रस्तावित आईन कहुछि जदि कोनोसी व्यक्ति ट्रिपल तलाक आपणांती तेबे तांकू 3 वर्ष पर्यंत जेल दंड दिया जाय पारे पीड़िता चाहिले मजिस्ट्रेट को निकट रे पर्याप्त क्षतिपूरण राशि पई आवेदन करि पारिबे नाबालक किंबा नाबालिका संतानंकु निज पाखरे रखि पारिबे ई आईन जम्मू काश्मीर छडा देशर अन्य सब राज्य पई लागू हेबो ब्यूरो रिपोर्ट न्यूज 18 ओडिया पुणि थरे पाकिस्तान रो मुखा खोलीछि भारत पाकिस्तान रे कुलभूषण कर स्त्री एवं मां को दुर्व्यवहार प्रसंग रे आज संसद रे विवृति रखितिले वैदेशिक व्यापार मंत्री सुषमा स्वराज प्रथमे राज्यसभा एवं परे लोकसभा रे पाकिस्तान रो समस्त मिछर मुखा खोलीथिले सुषमा कहिछन्ति कुलभूषण कर स्त्री एवं मां को अपमानित करा जायछि पूर्वर होइथवा समस्त शर्त को उल्लंघन करिछि पाकिस्तान सेमाने पिंधिथिबा बिंदी एवं चूड़ी को बाहर करा जाय विधवांक भली साक्षात करबा को दिया जायथिला एभली कि कुलभूषण कर स्त्री पिंधिथिबा जोता को फोरेंसिक टेस्ट पई पठाई प्रहसन करिछि पाकिस्तान भयर वातावरण मध्यरे सेमानकु साक्षात करबा को दिया जायथिला साक्षात बेले संपूर्ण मानवाधिकार उल्लंघन करा जायछि एहि पई पाकिस्तान जेते निंदा कले मध्य ताहा कम हेबो बोली कहिछन्ति सुषमा सेबडे सुषमाक विवृति रो कांग्रेस समर्थन करबा सहित अन्य दल भी समर्थन करिछन्ति 22 महीने बाद एक मां की अपने बेटे से और एक पत्नी की अपने पति से होने वाली भाव भरी भेंट को पाकिस्तान ने एक प्रोपेगेंडा के हथियार के रूप में इस्तेमाल किया श्री जाधव की मां और पत्नी के नजदीक आने की अनुमति नहीं दी जाएगी लेकिन पाकिस्तानी प्रेस को न केवल परिवार के समीप आने का मौका दिया गया बल्कि उन्हें तरह तरह के अपशब्दों से संबोधित करके परेशान किया गया सुरक्षा के नाम पर परिवार के सदस्यों के कपड़े तक बदलवा दिए गए और पहनने के लिए अपनी ओर से वस्त्र दिए गए मिशन महोदया जी ने जो स्टेटमेंट दिए उससे हम फुल हमारी पार्टी फुल एसोसिएटेड हैं देंगे और जो घटना घटी है कुलभूषण यादव के साथ उनके फैमिली के साथ वो हमारे देश के लिए दुर्भाग्य है देखिबा परवर्ती खबर सरिनी चासी को चिंता मंडी परे मिल ले चली केलेंकारी जहां रोकिबा पई तत्पर होइछंती राज्य सरकार जोगाण विभाग पक्षरु मालकानगिरी जिल्ला रो समस्त 21 टी जाको मिल रे होइछि रेड सेबडे विभागीय मंत्री कहिछंती जेउ मिल रे धान कटा जाउथबो तुरंत तारो लाइसेंस को रद्द करा जिवो जिल्लापाल मिलन को विरुद्ध रे नेबे कठोर कार्यानुष्ठान राइस मिल उपरे रेड ओजन हेउछि धान बस्ता जांच हेउछि स्टॉक अनुध्यान करा जाउछि चाउलर मान क्विंटल पिछा धान कटा जाउछि कि नाही मिल भितरे उन्नत भित्तिभूमि रहिछि कि जिलापालक निर्देश रे मालकानगिरी जिलार समस्त 21टी राइस मिल उपरे चढ़ाऊ करी एसबु तथ्य संग्रह करिछि खाद्य ओ जोगान विभाग 21टी मिल उपरे रेड पई गठन करा जाइथिला 21टी टीम प्रति टीम रे जोगान अधिकारी को सह थिले जणे प्रशासनिक अधिकारी तार धान गच्छित रखी कि ना धान जी नहीं पाई कि ना धान मिलिंग के तार सत्यासत्य आम सब भेरिफिकेशन कर चाउल क्वालिटी चेक कर गनीर ओजन एवं गनी सहित चाउल ओजन के सब भेरिफिकेशन हो रेटा जिलापा निर्देश क्रमे एक जिले में एक मिल रेट चली खाद्य जोगाण मंत्री सूर्यनारायण पात्र कौनसी परिस्थिति में चाषी को शोषण करने को दिजिव ना जो मिले केड़ेकारी नजर को आसब तुरंत तार लाइसेंस रद्द करा जिवो मिलरन को विरोध रे कार्यानुष्ठान पई जिला प्रशासन को निर्देश दिया जायछि यू टेक नेसेसरी लीगल एक्शन अगेंस्ट देम एंड ब्लैकलिस्ट देम एंड दरकार पड़े तंगर मिल रो लाइसेंस कैंसिल करिया मते निर्देश दिछि अब अन्यन जदि आमो डिपार्टमेंट ऑफिस क्षेत्र हस्तक्षेप करंती किमा मिसि तांती तांको ऊपर मते मते तुरंत इन्फॉर्मेशन देले आई विल टेक सीवियर एक्शन अगेंस्ट देम आई गॉट इन्फॉर्मेशन इन कोरापुट डिस्ट्रिक्ट लाइक मालकानगिरी नवरंगपुर कोरापुट रायगढ़ सो आई हैव गिवन दिस इंस्ट्रक्शन टू ऑल द सीएस ऑफ द स्टेट अधिक स्टॉक थिबा कहि किछि मिलर धान संग्रह करुनांती आउ किछि मिलर धान किणबा बेले करुछंती कांटो छाटो नवरंगपुर जिल्ला रे एभळी अभिजोग आसीबा परे त्वरित कार्यानुष्ठान नैछि खाद्य जोगान विभाग मालकानगिरी रु ईश्वर पटनायकक सह भुवनेश्वर रु मलय महंती न्यूज 18 ओडिया ब्रेक परे स्वागत दक्षिण दिगरु बहुची कोहला पवन
ପ୍ରବାହିତ ହେଉଛି ଶୀତଲହରୀ। ପୁରା ରାଜ୍ୟରେ ଏବେ ପ୍ରବଳ ଥଣ୍ଡା, 10 ଡିଗ୍ରୀ ତଳେ 12 ଜିଲ୍ଲାର ତାପମାତ୍ରା। ଦାରିଙ୍ଗିବାଡ଼ିରେ ହାଲୁକା ତୁଷାରପାତ, ଶୀତ ଚିନ୍ତାକୁ ଆହୁରି ବଢ଼େଇ ଦେଇଛି ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ କହିଛି 31ରୁ ବର୍ଷାର ସମ୍ଭାବନା ରହିଛି, ସେମିତି ହେଲେ ଫିକା ପଡ଼ିପାରେ ନୂଆବର୍ଷର ଖୁସି। ଶୀତରେ ଥରୁଛି ଓଡ଼ିଶା, 12 ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। କନ୍ଧମାଳ ଜିଲ୍ଲାର ଅଧିକାଂଶ ଜାଗାରେ ପାରଦ 4 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ି ସମେତ ଶିବନବାଡ଼ି, ସିଆଙ୍ଗବାଲି, ପର୍ତ୍ତମାହା, ବେଲଘର ଆଦି ଅଞ୍ଚଳରେ ହୋଇଛି ହାଲକା ତୁଷାରପାତ। ପର୍ଯ୍ୟଟକମାନେ ମଜା ଉଠାଉଛନ୍ତି, କିନ୍ତୁ ପାହାଡ଼ ପାଖ ଗାଁଗଣ୍ଡାରେ ଲୋକେ ଥରୁଛନ୍ତି। ନିଆଁ ନ ପୋଇଲେ ଉଷୁମ ହେଉନି ଦେହ। ସେପଟେ ପାଣିପାଗ ବିଭାଗ କହିଛି ଆଗକୁ ଶୀତ ଆହୁରି ବଢ଼ିବ, କାରଣ ଏବେ ରାଜ୍ୟକୁ ଦକ୍ଷିଣ ଦିଗରୁ ପ୍ରବେଶ କରୁଛି ଥଣ୍ଡା ପବନ। ଓଡ଼ିଶାରେ ପ୍ରାୟ ଲାଷ୍ଟ 2-3 ଦିନ ହେଲା ୱିଣ୍ଡର ସ୍ପିଡ୍ ଅଧିକା ରହୁଛି, ଉତ୍ତର ପୂର୍ବ ଦିଗରୁ ଆସୁଛି। ଆଜି ମଧ୍ୟ ପ୍ରାୟ 25-30 କିଲୋମିଟର ପର ଆୱର ଗତକାଲି ଥିଲା, ସେଥିପାଇଁ ଆଜି କେତେକ ଜାଗାରେ ତାପମାନ ଅଳ୍ପ 0.5-1 ଡିଗ୍ରୀ ବଢ଼ିଛି, ଆଉ କେତେ ଜାଗାରେ ତାପମାନ ବି କମିଛି। ଆଉ କୋଲ୍ଡ ୱେଭ୍ କଣ୍ଡିସନ ମଧ୍ୟ ଆଜି ରହୁଛି, ଆସନ୍ତାକାଲି କିନ୍ତୁ ତାପମାନ ବଢ଼ିବାର ଇଣ୍ଡିକେସନ ରହୁଛି, ଯାହା ଜଣାପଡ଼ୁଛି ସମୁଦ୍ର ପଟରୁ ୱିଣ୍ଡର ଫ୍ଲୋ ରହିବ। ଆଗରୁ ତ ନଥିଲା, ଏବେ ରାତିରୁ ପ୍ରବଳ, ଏବେ 2-3 ଦିନ ହେଲା ପ୍ରବଳ ଶୀତ ହେଉଛି। ଶୀତ ତ ବହୁତ, ହାତ ଗୋଡ଼ ସବୁ ଥରି ଯାଉଛି, ତୁଷାରପାତ ବହୁତ ହେଉଛି, ଟିକେ ଜୋର ଏବେ 2-3 ଦିନ ହେଲା ବହୁତ ହେଉଛି, ଗୋଡ଼ ହାତ ପୁରା ଥରି ଯାଉଛି, ଶୋଇ ହେଉନି, ବହୁତ କଷ୍ଟ ହେଉଛି। ଦିନବେଳେ ପବନ ଶୁଳୁଶୁଲା ପବନ ହୋଇକି ଆହୁରି ବେଶୀ ଥଣ୍ଡା ହେଉଛି। ପ୍ରବଳ ଶୀତ, ତା ସାଙ୍ଗକୁ ଆସୁଛି ବର୍ଷା। ପାଣିପାଗ ବିଭାଗ କହୁଛି ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଗୁରୁଚାପ, ଯାହାର ପ୍ରଭାବରେ 31 ତାରିଖ ସକାଳୁ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଜାନୁଆରୀ 1 ଓ 2ରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବର୍ଷା 31 ତାରିଖରେ ଆମର ଉପକୂଳ ପାର୍ଟରେ ବର୍ଷାର କିଛି ସମ୍ଭାବନା ରହୁଛି, କିନ୍ତୁ ଭେରି ହାଲକା ବର୍ଷା ଦେଉଛି। 1 ତାରିଖ ବା 2 ତାରିଖରେ ଉତ୍ତର ଓଡ଼ିଶାରେ ଯେଉଁ ଆମର ପଶ୍ଚିମ ପଟୁ ଯେଉଁ ଆସୁଛି ଅପରିହାର ଟ୍ରାପ, ବାୟୁମଣ୍ଡଳ ଉପରିଭାଗ ଯେଉଁ ଟ୍ରାପ ଆସୁଛି, ତାରି ପ୍ରଭାବରେ ଉତ୍ତର ଓଡ଼ିଶାରେ 1-2 ତାରିଖ ବର୍ଷା ହେବ। ସେ ବର୍ଷା ସମୟରେ ଘଡ଼ଘଡ଼ିର ବି ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମର ବି ସମ୍ଭାବନା ରହୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ସତ ହେଲେ ଫିକା ପଡ଼ିପାରେ ନୂଆବର୍ଷ ପାଳନ, କାରଣ 31 ତାରିଖରେ ବର୍ଷା ହେଲେ ଟୁରିଷ୍ଟ ସ୍ପଟରେ କରିହେବନି ପିକନିକ୍ ପାର୍ଟି, ତାଛଡ଼ା ଦମଦାର ହୋଇପାରିବନି ଜିରୋ ନାଇଟ୍ ସେଲିବ୍ରେସନ। କନ୍ଧମାଳରୁ ସଦାଶିବ ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ରାଜନେତାଙ୍କ ଶକ୍ତି ଏବେ ସୋସିଆଲ ମିଡିଆରେ, ଦଳୀୟ ପ୍ରଚାର ଏବଂ ସଂଗଠନ ସଜାଡ଼ିବା କାମ ସବୁକିଛି ହେଉଛି ସୋସିଆଲ ମିଡିଆରେ। 2019 ପୂର୍ବରୁ ଲୋକଙ୍କ ସହିତ ଯୋଡ଼ି ହେବା ଲାଗି ଏବେ ପ୍ରମୁଖ ଆଧାର ପାଲଟିଛି ସୋସିଆଲ ମିଡିଆ। ମନ୍ତ୍ରୀ, ବିଧାୟକ ବା ନେତା ବଢ଼ାଉଛନ୍ତି ନିଜର ନେଟୱର୍କ। ରାଜନୈତିକ ମୈଦାନରେ ସୋସିଆଲ ମିଡିଆର ପ୍ରଭାବ, ପ୍ରଚାରର ପ୍ରମୁଖ ଅସ୍ତ୍ର ପାଲଟିଛି ଇ ମିଡିଅମ। ଯୁବ ଭୋଟରଙ୍କ ସହ ଯୋଡ଼ି ହେବା ପାଇଁ ମାଧ୍ୟମ ପାଲଟିଛି ହ୍ୱାଟ୍ସଆପ୍, ଫେସବୁକ୍ ଓ ଟ୍ୱିଟର, ଯେଉଁଥିରେ ଏବେ ସକ୍ରିୟ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ସୋସିଆଲ ମିଡିଆରେ ପ୍ରଚାରକୁ ଆହୁରି ଶାଣିତ କରିଛି ବିଜେଡି। ବୁଧବାର ନବୀନ ନିବାସରେ ଦଳୀୟ ନେତାଙ୍କୁ ଦିଆଯାଇଥିଲା ସୋସିଆଲ ମିଡିଆର ଗୁରୁମନ୍ତ୍ର। ଦଳୀୟ ବିଧାୟକ ଓ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମ୍ପର୍କ ଯୋଡ଼ିବା ପାଇଁ ଦିଆଯାଇଛି ପରାମର୍ଶ। ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳର ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ସବୁ କାମ ହେଉଥିବା ଦଳ କହିଛି। ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ, ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବା ପାଇଁ ସୋସିଆଲ ମିଡ଼ିଆ ଏକ ମୁଖ୍ୟ ମାଧ୍ୟମ ହୋଇଥିବା କାରଣରୁ ବର୍ତ୍ତମାନ ଆବଶ୍ୟକ ଦୃଷ୍ଟିରୁ ଆମ ଦଳ ତରଫରୁ ସମସ୍ତ ବିଧାୟକ ଏବଂ ଯେଉଁମାନେ କର୍ମକର୍ତ୍ତାଙ୍କୁ କୁହାଯାଇଛି ଏବଂ ବ୍ୟବହାର କରିବେ, ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ବି ହୋଇଛି। ଇଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ନିକଟତର ହେବା, ଲୋକଙ୍କ ସମସ୍ୟା ଜାଣିବା, ଏବଂ ବିଜେଡ଼ି ଶାସନ, ନବୀନ ପଟ୍ଟନାୟକ ନେତୃତ୍ୱର ଶାସନ କୋଭଳି ଭାବରେ ଲୋକଙ୍କର ମତାମତ କ'ଣ, କ'ଣ କରିବା ପାଇଁ ବାକି ଅଛି, ଇଏ ସମସ୍ତ କଥା ଗୋଟିଏ ଦାୟିତ୍ୱପୂର୍ଣ୍ଣ କର୍ମକର୍ତ୍ତା ଭାବରେ, ଲୋକପ୍ରତିନିଧି ଭାବରେ ଆମର କାର୍ଯ୍ୟକ୍ରମ ରହିଛି, ଯାହା ସମ୍ପର୍କରେ ଆମକୁ ଅବହିତ ବିଭିନ୍ନ ସମୟରେ ଗତକାଲି ହେଉଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅଧିକ ସେନ୍ସିଟାଇଜ୍ କରାଯାଉଛି। ମଣ୍ଡଳୀରେ ଭିନ୍ନ ହେଉଛି, ବର୍ତ୍ତମାନ ଏଇଟା ରାଜ୍ୟ ସ୍ତରରେ ହେଇଛି, ନିର୍ବାଚନ ମଣ୍ଡଳୀ ମଧ୍ୟ ହ୍ୱାଟ୍ସଅପ୍ ଗ୍ରୁପ୍ ବି ହେଉଛି, ଅଛି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ବି ନିର୍ବାଚନ ମଣ୍ଡଳୀରେ ଅଛି, ଇଏ କାମ କରୁଛି ଏବଂ ତାକୁ ଅଧିକ ସକ୍ରିୟ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଏଭଳି ଆଲୋଚନା ହୋଇଥିଲା। ସୋସିଆଲ ମିଡିଆର ଉପଯୋଗ କ୍ଷେତ୍ରରେ ବେଶ ଆଗରେ ରହିଛି ବିଜେପି। ଦଳ ଆରମ୍ଭ କରିଦେଇଛି ମିଶନ 2019, ନିଜର କର୍ମୀ ଓ ନେତାଙ୍କୁ ସୋସିଆଲ ମିଡିଆ ଉପରେ ଦିଆଯାଉଛି ଗୁରୁମନ୍ତ୍ର। ଆଗକୁ ଏ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛି ଦଳ। ସେପଟେ ଅଧିକରୁ ଅଧିକ ଯୁବବର୍ଗଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରାଯାଉଥିବା କହିଛି କଂଗ୍ରେସ।
ତାଙ୍କୁ ଗୋଟେ ସେ ବର୍ତ୍ତମାନ ବିଜେପିକୁ ଗୋଡ଼େଇବା ଆରମ୍ଭ କରିଛନ୍ତି ଏମିତି ଲାଗୁଛି, ଯେମିତି ତାଙ୍କ ସତରେ ତାଙ୍କ ଟାର୍ଗେଟ୍ ହେଉଛି ବିଜେପି। ଓଡ଼ିଶାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ତାଙ୍କର ଟାର୍ଗେଟ୍ ନୁହେଁ, ଲୋକଙ୍କର ସମସ୍ୟାର ସମାଧାନ ତାଙ୍କ ଟାର୍ଗେଟ୍ ନୁହେଁ, ତାଙ୍କ ଟାର୍ଗେଟ୍ ହେଉଛି ବିଜେପିକୁ ଗୋଡ଼େଇବା, ଆଉ ଏଇଟା ହିଁ ତାଙ୍କର ଏ ପରିସ୍ଥିତିରେ ବୁଝାଉଛି। ଆସେମ୍ବଲି ଲେବଲ୍ରେ ଆମର 147 ଆସେମ୍ବଲିରେ ଆମେ କୋଡ଼ିନେଟର୍ସ ଆପଏଣ୍ଟ କରୁଛୁ, ତାପରେ ଆମେ ଡିଷ୍ଟ୍ରିକ୍ଟରେ ଆପଏଣ୍ଟ କରୁଛୁ, ଏବଂ 36,000 ବୁଥ୍କୁ ଆମେ ନେକ୍ସଟ ଇଲେକ୍ସନ୍ ପୂର୍ବରୁ କଭର କରିବୁ। ଦିସ୍ ଇଜ୍ ଏ ହ୍ୟୁଜ୍ ଆର୍ମି, ଆମର ଭଲେଣ୍ଟିୟର୍ ବେସ୍ରେ ଆମେ ବିଲିଭ୍ କରୁଛୁ। ବଦଳିଛି ରାଜନୈତିକ ଦୃଶ୍ୟପଟ, ସଭା ସମିତି ଓ ଶୋଭାଯାତ୍ରାଠାରୁ ଅଧିକ ପ୍ରଭାବଶାଳୀ ପାଲଟିଛି ସୋସିଆଲ ମିଡିଆ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ। କଂଗ୍ରେସର 133 ବନାମ ବିଜେଡିର 20। ବିଜେଡି ପ୍ରତିଷ୍ଠା ଦିବସର 2 ଦିନ ପରେ କଂଗ୍ରେସ ପାଳନ କରିଛି ପ୍ରତିଷ୍ଠା ଦିବସ। 133 ବର୍ଷରେ ପଦାର୍ପଣ କରିଛି ଦଳ। ଅତି ନିରାଡମ୍ବର ଭାବରେ କଂଗ୍ରେସ ଜନ୍ମଦିନ ପାଳନ କରିଛି। କଂଗ୍ରେସ ଭବନରେ ନେତା ଏବଂ କର୍ମୀ ଏକଜୁଟ ହୋଇ ଦଳର ପ୍ରତିଷ୍ଠା ଦିବସରେ ଆତ୍ମଚିନ୍ତନ କରିଛନ୍ତି। କଂଗ୍ରେସର ସଫଳତାର ସ୍ପର୍ଶ ଗୁଜରାଟରୁ ଆରମ୍ଭ ହୋଇଛି ଏବଂ 2019 ନିର୍ବାଚନରେ ଓଡ଼ିଶାରେ ତାହା ପ୍ରତିଫଳନ ହେବ ବୋଲି କହିଛନ୍ତି ପିସିସି ସଭାପତି। କଂଗ୍ରେସ ପ୍ରତିଷ୍ଠା ଦିବସରେ 3 ପ୍ରମୁଖ ଦଳ ଭିତରେ ଆରମ୍ଭ ହୋଇଯାଇଛି ବାଗଯୁଦ୍ଧ। କଂଗ୍ରେସ ଦଳ ସରଳ ଭାବରେ ଏହାକୁ ପାଳନ କରୁଥିବା ବେଳେ ଆପଣ ଦେଖିଲେ 2 ଦିନ ତଳେ ବ୍ୟୟବହୁଳ ଭାବରେ ତାକୁ ପାଳନ କରିଛନ୍ତି ବିଜେଡି ଦଳ। ଏଠି ସରଳ ଏବଂ ସେଠି ବ୍ୟୟବହୁଳ, ଆମେ ଯେହେତୁ ସରଳ ଆପଣ ଆମ ସରଳତାକୁ ସ୍ଥାଣୁତା ବୋଲି ବିଚାର କରୁଛନ୍ତି। ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ମୋଦିଙ୍କୁ ଦେଶର ଜନପ୍ରିୟ ନେତା ମୋଦିଙ୍କୁ ବିରୋଧ କରୁଛନ୍ତି, ତାଙ୍କ ନୀତିକୁ ବିରୋଧ କରୁଛନ୍ତି, ଜବାବ ପାଇସାରିଲା ପରେ ବି ବିରୋଧ କରୁଛନ୍ତି। ତାଙ୍କର ସର୍ବଭାରତୀୟ ସ୍ତରରେ ଭୋଟ ବ୍ୟାଙ୍କ ରାଜନୀତି ବିକାଶ ନୁହେଁ, ଏବଂ ରାଜ୍ୟରେ ଏଠି ନବୀନ ବାବୁଙ୍କର ଆଶାବାଡ଼ି, ଇଏ ହେଉଛି ଏ ଚରିତ୍ର ଉଭୟ ଦଳର। କିଏ କ'ଣ କହିଲା ତା ସାଥିରେ ସମ୍ପର୍କ ନାହିଁ। ବିଜୁ ଜନତା ଦଳ ତାର ସିଦ୍ଧାନ୍ତ ଉପରେ ନିଶ୍ଚିତ ଭାବେ ଠିଆ ହୋଇଛି ଯେ ଓଡ଼ିଶାର ଉନ୍ନତି ପାଇଁ ନା କଂଗ୍ରେସ କିଛି କରୁଛି ନା ବିଜେପି କିଛି କରୁଛି। ବିଜେପି ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ଦେଇଛି ଏବଂ କଂଗ୍ରେସ ତାର ଶାସନ ସମୟରେ ଓଡ଼ିଶାକୁ ଅତି ପଛରେ ପକାଇ ଦେଇଛି। ସେହି ଦୃଷ୍ଟିରୁ ବାଧ୍ୟ ହୋଇକରି ଆମେ ସମଦୂରତା ମେଣ୍ଟେନ୍ କରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଫାଇନାନ୍ସ ଅଫିସରୁ ଡକାୟତି, ସମ୍ବଲପୁରରେ ବନ୍ଧୁକ ଦେଖାଇ ଫାଇନାନ୍ସ ଅଫିସରୁ ଡକାୟତି ହୋଇଛି। ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି 5 ଦୁର୍ବୃତ୍ତ। ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଦେଖାଇ ଅଫିସ ଭିତରେ ପଶିଥିଲେ ଦୁର୍ବୃତ୍ତ। ଏହାପରେ କ୍ୟାଶ କାଉଣ୍ଟର କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟ୍ପାଟ୍ କରିଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପହଞ୍ଚି ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପବିତ୍ର ସାମ୍ବ ଦଶମୀରେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ବଡ଼ି ଭୋରୁ ପବିତ୍ର ବୁଡ଼ ପରେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଏ ଅବସରରେ ସ୍ଥାନୀୟ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଆସିଥିଲା। ପୌରାଣିକ ତଥ୍ୟ ମୁତାବକ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଭିଶପ୍ତ ରୋଗଗ୍ରସ୍ତ ପୁଅ ସାମ୍ବ ଆଜିର ଦିନରେ ସୂର୍ଯ୍ୟ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଆଜିର ଦିନରେ ସୂର୍ଯ୍ୟପୂଜା ଶ୍ରଦ୍ଧାଳୁମାନେ କରିବା ସହିତ ଶ୍ରୀ ଅନନ୍ତ ଅବଧୂତ ମଠ ଦ୍ୱାରା ସୂର୍ଯ୍ୟପୂଜା ମହା ଆଡମ୍ବରରେ କରାଯାଇଛି। ମଠରୁ ବିରଞ୍ଚି ନାରାୟଣ ମୂର୍ତ୍ତିଙ୍କୁ ରଥରେ ନିଆଯାଇ ଚନ୍ଦ୍ରଭାଗା ନଦୀ ପୀଠରେ ସୂର୍ଯ୍ୟପୂଜା କରାଯାଇଥିଲା। ଆଜି ପବିତ୍ର ସାମ୍ବ ଦଶମୀରେ କୃଷ୍ଣଙ୍କର ପୁଅ ସାମ୍ବ ରୋଗମୁକ୍ତ ହୋଇଥିଲେ ଅର୍କତୀର୍ଥ ସୂର୍ଯ୍ୟଙ୍କୁ ପୂଜା କରିକିରି ମା ରୁକୁଣୀ ମା ତାଙ୍କର ରୋଗମୁକ୍ତ କରିଥିଲେ ସାମ୍ବକୁ। ଏଇ ଚନ୍ଦ୍ରମା ତୀର୍ଥରେ ସ୍ନାନ କଲେ ଆପଣ ଶତ୍ରୁ ମିତ୍ର ହିଁ ଯିବେ, ଆପଣ ରୋଗୀ ଥିଲେ ଆରୋଗ୍ୟ ଲାଭ କରିବେ ଏବଂ ନିର୍ଦ୍ଧନୀ ଥିଲେ ଧନପ୍ରାପ୍ତ ହେବେ। ଏଣୁ ସୂର୍ଯ୍ୟଙ୍କୁ କୁହାଯାଇଛି ତ୍ରୟ ମୟ ତ୍ରିଗୁଣତେ ଧାରିଣୀ ବିରଞ୍ଚି ନାରାୟଣ ସଂକ୍ରାନ୍ତ ନମୟ। ବିଭିନ୍ନ ସ୍ଥାନରେ ପାଳନ ହୋଇଛି ସାମ୍ବ ଦଶମୀ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟ ପୂଜା। ବିଧି ଅନୁଯାୟୀ ମହିଳାମାନେ ବଡ଼ି ସକାଳୁ ଉଠି ପୂଜାର୍ଚ୍ଚନା କରିଥିଲେ। ଘରେ ଘରେ ହୋଇଥିଲା କ୍ଷୀରି ପିଠାର ଆସର। ସେହିପରି ଘରେ ଘରେ ଚିତା ଝୋଟି ପଡ଼ି ସାମ୍ବ ଦଶମୀ ସହିତ ସୁଦଶା ବ୍ରତ ଓଷା ପାଳନ କରିଛନ୍ତି ମହିଳାମାନେ। ବରଗଡ଼ ଧନୁଯାତ୍ରାର ଆଜି ଷଷ୍ଠ ଦିନ। ମଥୁରା ନଗରୀ ପରିକ୍ରମା କରୁଛନ୍ତି ମହାରାଜ କଂସ।
दिग्विजयरे बाहरी महाराज जेउठी त्रुटि देखुछंती सेठी दंडविधान करुछंती महाराज परिक्रमा बेले कंस महाराज पहुंचीथिले सहररी थिबा स्टेट बैंक ऑफ इंडिया कार्यालय रे सेठारे पहुंची चकड़ा पोखरे क्षतिग्रस्त ऋणकारी चासी को सहयोग करबाकु निर्देश देथिले यहा सहित मीना बाजारे ग्राहक माने असुविधार सम्मुखीन हेउथबारु तुरंत एक एटीएम बसाइबाकु आदेश देछंती महाराज कंस दुई हजार सतर सरिबाकु बसिछि विभिन्न दिगरु दुई हजार सतर थिला अनेकंक पाई स्मरणीय ए वर्ष मध्य बहु लोकंक पाई थिला अनुकूल तेबे संग्राम आचार्यंक पाई केमिति थिला दुई हजार सतर आसंतु जानिबा ଭାରତ ବର୍ଷ ବହୁତ ଆଗେଇଛି ଯେଉଁ ଆଗେଇବା ଆମେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯାହା ଦେଖାଯାଉଛି ଇଏ ଯେଉଁ ପ୍ରଗତି ଇଏ ଏକ ରେପିଡେକ୍ସନ ପ୍ରଗତି ହେଉଛି ଯେଉଁ ପ୍ରଗତିକୁ ମାନେ ଶହେ ଗୁଣ ଶତଗୁଣ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ ଶିକ୍ଷା ଜଗତରେ ବି ଆମେ ବହୁତ ଆଗେଇଛୁ ଏବଂ ରାଜନୀତି କ୍ଷେତ୍ରରେ ବି ବହୁତ ଆଗେଇଛୁ ଏବଂ ଆଉ ଗୋଟିଏ କଥା ମଧ୍ୟ ହେଇଛି ଯେ ଗଣତାନ୍ତ୍ରିକ ଦୃଷ୍ଟିରେ ବିଚାରପତି ବିଚାର ନ୍ୟାୟାଳୟରେ ମଧ୍ୟ ସେଠି ମଧ୍ୟ କିଛି ପରିବର୍ତ୍ତନ ହେଇଛି ଆଇନରେ ବି କିଛି ପରିବର୍ତ୍ତନ ହେଇଛି ଆପଣ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା ତାକୁ ମଧ୍ୟ ଭାରତ ସରକାର କିଛି କିଛି ପରିବର୍ତ୍ତନ କରିଛନ୍ତି ବାସ୍ତବରେ ଭାରତ ଏଇ ଯେଉଁ 2017 ମସିହାରେ ଯେଉଁ ପ୍ରଗତି କରିଛି ଏହି ପ୍ରକାର ପ୍ରଗତି କଲେ ଭାରତ 2020 ମସିହା ବେଳକୁ ଯେଉଁ ଭାରତ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେବ ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ ସଂସଦରେ ଟ୍ରିପଲ ତଲାକ ବିଲ୍ ଉପରେ ଚର୍ଚ୍ଚା ସଂଶୋଧନ ଦାବିରେ ବିଜେଡି କଂଗ୍ରେସ ଏଆଇଏମ୍ଆଇଏମ୍ ସମେତ ବହୁ ଦଳର ବିରୋଧ ଆଇନ ମନ୍ତ୍ରୀ କହିଲେ ଐତିହାସିକ ବିଲ୍ରେ ସୁରକ୍ଷିତ ରହିବ ମହିଳାଙ୍କ ଅଧିକାର ସରୁଣୀ ଚାଷୀଙ୍କ ଚିନ୍ତା ମଣ୍ଡି ପରେ ମିଲ୍ରେ କେଳେଙ୍କାରୀ ଅଭିଯୋଗ ମାଲକାନଗିରି ଜିଲ୍ଲାର ସବୁ ମିଲ୍ରେ ଯୋଗାଣ ବିଭାଗର ଚଢ଼ାଉ ମନ୍ତ୍ରୀ କହିଲେ ଚାଷୀଙ୍କୁ ଠକିଲେ ରଦ୍ଦ ହେବ ଲାଇସେନ୍ସ ଶୀତରେ ଥରୁଛି ସାରା ରାଜ୍ୟ ବାରଟି ସ୍ଥାନରେ ପାରଦ ଦଶ ଡିଗ୍ରୀ ତଳେ ଦାରିଙ୍ଗିବାଡ଼ିରେ ହାଲକା ତୁଷାରପାତ ପାଣିପାଗ ବିଭାଗ କହିଲା ଏକତିରିଶରୁ ହୋଇପାରେ ହାଲକା ବର୍ଷା ନୂଆବର୍ଷ ଖୁସି ଫିକା ପଡ଼ିବା ଆଶଙ୍କା ପ୍ରଚାର ପ୍ରଭାବଶାଳୀ ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଫେସବୁକ୍ରେ ସକ୍ରିୟ ପ୍ରମୁଖ ରାଜନୈତିକ ଦଳ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଏବଂ ଶାମ୍ବ ଦଶମୀରେ ସୂର୍ଯ୍ୟ ଉପାସନା ଘରେ ଘରେ ପୂଜା ସାଙ୍ଗକୁ ପିଠାପଣା କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ ସୁଦଶା ବ୍ରତ ରଖିଲେ ମହିଳା ସମୟ ସରିଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ ନମସ୍କାର।